ହେଉଛି ଆମ ସ୍କୁଲର ସରସ୍ୱତୀ ପୂଜାର ଭିଡ଼ିଓ। ଏଥର ପୂଜା ପାଇଁ ଆମେ ଖୁବ୍ ଜୋରସୋରରେ ପ୍ରସ୍ତୁତି ଚଲାଇଥିଲୁ। ପୂଜା ପୂର୍ବ ଦିନ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଲାମାନେ ସବୁ କଲର ଚକ୍ ଏବଂ ରଙ୍ଗୋଲିରେ ସବୁ ବନେଇଛନ୍ତି। ପ୍ରଥମେ ଗୋବର ଦେଇକି ସବୁ ଲିପା ହେଇଥିଲା। ତାପରେ ସନ୍ଧ୍ୟା ସମୟରେ ଏସବୁ ଜିନିଷ ସବୁ ପିଲାମାନେ ମିଶିକି ସବୁ ବନେଇଥିଲେ। ଆଉ ତାଙ୍କ ସହିତ ମଧ୍ୟ ସୋନାଲି ଦିଦି ବନେଇଥିଲେ ଫୁଲ ସବୁ। ଦେଖନ୍ତୁ କେମିତି ହେଇଛି କହିବେ ଫୁଲ ଗୁଡ଼ିକ ସବୁ। ମୁଁ ତ ଯାହା ହଉ ସେଦିନ ସନ୍ଧ୍ୟାରେ ଭିଡ଼ିଓ କରିପାରିନଥିଲି। ସେଦିନ ବର୍ଷା ବି ଆସୁଥିଲା, ମୋତେ ଲାଗୁଥିଲା ତ ବର୍ଷା ଏତେ ଜୋରରେ ଉଠେଇଥିଲା ପୁରା ଓଦା ହେଇ ଲିଭିଯିବ ସେସବୁ, କିନ୍ତୁ ଯାହା ହଉ ସେମିତି କିଛି ଘଟିନଥିଲା। ସକାଳକୁ ଭଲ ଥିଲା ସବୁ ଚିତ୍ର ଗୁଡ଼ିକ। ସକାଳେ ଭିଡ଼ିଓ ବନେଇଲି ଆଉ। ଏସବୁ ତ ସୁନ୍ଦର ଦେଖାଯାଉଛି, ଦେଖୁଛ କେତେ ବଢ଼ିଆ ଦେଖାଯାଉଛି। ବାକି ରାତିରେ ଆମେ କିଛି ମାଠିଆ ଦିଦି ଆମକୁ ଦେଇଥିଲେ। ଆମେ ସେଥିରେ ସବୁ କଲର ଦେଇକି ଡିଜାଇନରେ ସବୁ ବନେଇଥିଲୁ। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ମାଠିଆ ଗୁଡ଼ିକ। ରାତିରେ ସେଦିନ ଶୋଇବା ହେଇନି, 12ଟା ପାଖାପାଖି ହେଇଗଲା ଶୋଇଲା, 12ଟା ପରେ ହେଇଗଲା ଶୋଇଲା ବେଳକୁ। ଏସବୁ ଜିନିଷ କରିକି ଆମେ ରଖିଦେଇଥିଲୁ। ସକାଳେ ସେସବୁ ଯାଇକି ବାହାରେ ବସିକି ସଜେଇଥିଲୁ ଆଉ। ଫଟୋ ବି ସେଥିରେ ପିଲାମାନେ ଏତେ ଏନ୍ଜୟ କରିଛନ୍ତି, ଫଟୋ ଉଠେଇଛନ୍ତି ପୂଜାରେ ପୁରା। ଏ ହେଉଛନ୍ତି ଆମର ସୋନାଲି ଦିଦି। ତାଙ୍କ ସହିତ ତ ମଧ୍ୟ ଅଧିକ ଫଟୋ ଉଠେଇଛନ୍ତି ପିଲାମାନେ। ଆଉ ଯାହା ବି ହଉ ପୂଜାର ପୁରା ବହୁତ ମଜାମସ୍ତି କରିଛନ୍ତି ସମସ୍ତେ ମିଶିକି। ଦେଖୁଥିବେ ଫଟୋ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଭଲ ଲାଗିଲେ ମୋତେ କମେଣ୍ଟ କରିବେ, ଜଣେଇବେ ଆମର ଦିଦି ଆଉ ପିଲାମାନେ କେମିତି ଦେଖାଯାଉଛନ୍ତି। ପୂଜା ପୂର୍ବ ଦିନ ସୋନାଲି ଦିଦି ଆମ ସଭାଲୀଙ୍କୁ ମେହେନ୍ଦି ଲଗାଇ ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଫଟୋ ଦେଖାଯାଉଛି। ସମସ୍ତେ ମିଶିକି ପୂଜାକୁ ବହୁତ ଏନ୍ଜୟ କରିଛୁ ଆଉ।